ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବାକୁ ଯାଉଛେ ହୋମ୍ ଆଉ ଲଭ୍ ବିଷୟରେ। ହୋମ୍ ଆଣ୍ଡ ଲଭ୍, ଘର ଆଉ ସ୍ନେହ ବିଷୟରେ ପଢ଼ିବାକୁ ଯାଉଛେ। ଲିଡ଼ିଂ ଦେଇଛି, "We love our home because we live here." ଆମେ ଆମ ଘରକୁ ଭଲ ପାଉଛେ କ'ଣ ପାଇଁ ନା ଯେହେତୁ ଆମେ ତାକୁ ଆମେ ସେଠି ବସବାସ କରୁଛେ, ସେଥିପାଇଁ ତାକୁ ଭଲ ପାଉଛେ। And rise up in life, ଆମ ଜୀବନରେ ଆଗକୁ ଯାଉଛେ। The home attracts us, ଘର କ'ଣ କରେ? ଆମକୁ ଆକର୍ଷିତ କରିଥାଏ। Our parents and family members love us, ଆମ ଘର ଆଉ ପରିବାର ଲୋକମାନେ ଆମକୁ ଭଲ ପାଆନ୍ତି। And nurture us, ଆମକୁ ଲାଳନ ପୋଷଣ କରନ୍ତି, ପାଳନ ପୋଷଣ କରନ୍ତି। We grow in the warmth, ଆମେ ଆରାମରେ ବଢ଼ିଥାଉ, କମ୍ଫର୍ଟରେ ବଢ଼ିଥାଉ। And care of the family, ପରିବାରର ଯତ୍ନର ସହକାରେ ଆମେ ବଡ଼ ହୋଇଥାଉ। Just home and love, the words are small. ଘର ଆଉ ଯେଉଁ କହିଛି କ'ଣ, ଘର ଆଉ ସ୍ନେହ, ଏଇଟା ହେଉଛି ଛୋଟ ଛୋଟ ଶବ୍ଦ। Four little letters unto each, ତା ଦୁଇଟା ଆଗରେ କ'ଣ ଅଛି? ଚାରି ଚାରିଟା ଶବ୍ଦ ଅଛି, ଲେଟର୍ ଅଛି, ଯେଉଁଟାକି କହୁଛେ। And yet you will not find in all the wide and gracious range of speech. Gracious କହିଲେ ଆମର ଉଦାର ବୁଝିବା। ତ ଏଠି ସେ କହୁଛି, ଏ ଦୁଇଟି ଶବ୍ଦ ଭିତରେ ଯେଉଁ ଉଦାର ଓ ମଧୁର ଭାବ ନିହିତ ଅଛି, ତାହା ତୁମେ ଅନ୍ୟତ୍ର ପାଇପାରିବ ନାହିଁ। And yet you will not find in all the wide and gracious range of speech two more so tenderly are complete. When angels talk in heaven above, I am sure they have no words more sweet than home and love. ସେ କହୁଛି, ଏ ଚାରିଟି, ଏଇ ଯେଉଁ ଦୁଇଟି ଶବ୍ଦ ଯେଉଁ ମଧୁର ଭାବ ରହିଛି, ତାହା ଅନ୍ୟତ୍ର ତୁମେ ପାଇବ ନାହିଁ। ଏ ଦୁଇଟି ଶବ୍ଦ ଖୁବ୍ ସରଳ ଭାବ ଉଦ୍ରେକକାରୀ ଅଟେ। ତ ଯେତେବେଳେ ସ୍ୱର୍ଗରେ ଦେବଦୂତମାନେ କଥାବାର୍ତ୍ତା ହୁଅନ୍ତି, ଆଞ୍ଜେଲ୍ସ ହେଉଛି ଦେବଦୂତ, ମୁଁ ନିଶ୍ଚିନ୍ତ ସେମାନେ ଯେ ଏ ଦୁଇଟି ମଧୁର ଶବ୍ଦ ଭିତରୁ, ହୋମ୍ ଲଭ୍ ଭିତରେ ବିକଳ୍ପ ପାଇପାରିବେ, ପାଆନ୍ତି ନାହିଁ। ସେକେଣ୍ଡ ଦେଇଛି, just home and love, it's hard to guess which of the two were best to gain. Home without love is a bitterness, love without home is often pain. ସେ କହୁଛି, ଘର ଆଉ ସ୍ନେହ, ଏ ଦୁଇଟି ଶବ୍ଦ ମଧ୍ୟରୁ କେଉଁଟି ଉତ୍କୃଷ୍ଟ, ତାହା ବୁଝିବା ବଡ଼ କଷ୍ଟକର। ସ୍ନେହ ବିନା ଘର ବିରକ୍ତିକର, ତିକ୍ତ ଆଉ ବେଦନାଦାୟକ ଅଟେ। ଘର ବିନା ସ୍ନେହ ସଦା ଯନ୍ତ୍ରଣାଦାୟକ ଅଟେ। ପ୍ରତ୍ୟେକ ଏକାକୀ ଥିଲେ ବି ସେମାନଙ୍କର ଗତି ନିକଟତର ହୋଇଥାଏ। ଆଉ ସେ କହୁଛି, ଅନ୍ୟ ଗୋଟିଏକୁ ଲାଭ କଲେ ଅନ୍ୟଟି ଆପଣା ଯାଏ କ'ଣ ହେଇଥାଏ, ମିଳିଯାଇଥାଏ। No yachts alone will seldom do. Somehow they travel and travel hand and go. The if you win one, you must have two, both home and love. And if you are both, well, then I am sure you ought to sing the whole day long. It does not matter if you are poor, with these to make divine your song. And so I gracefully repeat, when angels talk in heaven above, there are no words more than simply sweet than home and love. Robert William Service. ସେ କହିଛନ୍ତି, ଯଦି ତୁମେ ଉଭୟକୁ ଭଲ ପାଅ, ତାହେଲେ ଖୁବ୍ ଉତ୍ତମ। ମୁଁ ନିଶ୍ଚିନ୍ତ ଯେ ତୁମର ସାରା ଦିନ ଆନନ୍ଦରେ କଟିଯିବ। ଯଦିଓ ତୁମେ ଗରିବ ହୋଇଥିବ, ତେବେ କିଛି ଫରକ ପଡ଼ିବ ନାହିଁ। ଏ ଦୁଇଟିର ଅଧିକାରୀ ହେଲେ ତୁମେ ତୁମର ଗାଥାକୁ କ'ଣ କରିପାରିବ? କଥାକୁ ଐଶ୍ୱରିକ ତଥା ଆନନ୍ଦଦାୟକ କରିପାରିବ। ସ୍ୱର୍ଗରେ ଦେବଦୂତମାନେ କଥୋପକଥନ ବେଳେ ହୋମ୍ ଆଉ ଲଭ୍ ଶବ୍ଦ ଭଳି ସରଳ ସୁମଧୁର ଶବ୍ଦର ବିକଳ୍ପ ପାଆନ୍ତି ନାହିଁ। ଏଠି ଆମ ବିଷୟଟି ସରିଯାଇଛି। ତାକୁ ଲେଖିଛନ୍ତି ରବର୍ଟ ୱିଲିୟମ ସର୍ଭିସ। ତାଙ୍କର ଜୀବନ କାଳ ଭିତରେ ସିଏ ସେ ଜନ୍ମ ହୋଇଛନ୍ତି କେଉଁଠି? ପ୍ରେଷ୍ଟଲ, ଇଂଲଣ୍ଡ ସହରରେ। During his lifetime, he published four collection of poetry. ସେ ତାଙ୍କ ଜୀବନ କାଳ ଭିତରେ ଚାରୋଟି କବିତା ସଂକଳନ କରିଛନ୍ତି। ଏଠି ଆମ ବିଷୟଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।